କଇଁଛ ପ୍ରଜନନ ପାଇଁ ଆଜିଠୁ କଟକଣା। ଏନ୍ତୁଳିଶାଳ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ପ୍ରାୟ 1437 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ମାଛ ଧରା ଏବଂ ଟ୍ରଲର ଚଳାଚଳ ଉପରେ କଟକଣା ଜାରି ହୋଇଛି। ନଭେମ୍ବର 1 ତାରିଖରୁ ମେ 31 ତାରିଖ ଯାଏ 7 ମାସରେ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ରହିଛି। କଇଁଛଙ୍କ ସୁରକ୍ଷା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରକୂଳଠାରୁ 20 କିଲୋମିଟର ଯାଏ ଯନ୍ତ୍ରଚାଳିତ ଟ୍ରଲର ବୋଟ୍ ଭୁଟୁଭୁଟି ଚଳାଚଳ ବନ୍ଦ ସହିତ ମାଛ ଧରା ଉପରେ ମଧ୍ୟ କଟକଣା ଜାରି ହୋଇଛି। ବିରଳ ଅଲିଭ୍ରିଡ଼ଲେ କଇଁଛକୁ ଜଳଦସ୍ୟୁ ମାଛ ମାଫିଆଙ୍କ କବଳରୁ ରକ୍ଷା କରିବା ପାଇଁ ବେନ୍ ଟ୍ରଲର ଚଳାଚଳ ଉପରେ ଅଙ୍କୁଶ ରଖିବା ପାଇଁ ବନ ବିଭାଗ ସମେତ କୋଷ୍ଟଗାର୍ଡ ମେରାଇନ୍ ପୋଲିସ ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯିବ। ଆଜି 31 ମେ 2025 ଏଇ 7 ମାସ ଧରି କଇଁଛ କଟକଣା ଲାଗୁ ହୋଇଛି ବା ସରକାର ତରଫରୁ ଏଇଟା ଇମ୍ପୋଜ୍ କରାଯାଇଛି। ଏଟାକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି ଏ କଇଁଛ କଟକଣାକୁ। ସେମାନେ ତ ଏଇ ଜାଗାକୁ ବାଛି ନେଇଛନ୍ତି, ପୃଥିବୀ ପୃଷ୍ଠ ଭିତରେ ଆସିକି ଅଣ୍ଡାଦାନ କରନ୍ତି ଆମର ଅଲିଭ୍ ରିଲି ଟର୍ଟଲ ମାନେ। ସେଥିପାଇଁ ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ଓଡ଼ିଶା ପାଇଁ। ବାକି ଆମର 3ଟା ଜାଗା ଅଛି, ଲୋକେସନ ସରକାର ତରଫରୁ ଦେଇଛନ୍ତି, ଗୋଟା ଧାମରା ରିଭର ମାଉଥ, ଯେଉଁଟା ସ୍କଟ୍ସ ଆଇସଲ୍ୟାଣ୍ଡ ଟୁ ଉଦୟବଟୀ ନର୍ଥ, ଦେବୀ ରିଭର ମାଉଥ ଯେଉଁଟା କେଳୁଣୀ ମୁହାଣ ଟୁ ନ୍ୟୁ ଦେବୀ ନାସି ଆଇସଲ୍ୟାଣ୍ଡ, ଆଉ ଗୋଟେ ହେଉଛି ଋଷିକୁଲିଆ ରିଭର ମାଉଥ ସାଉଥ ଅଫ୍ ପ୍ରୟାଗୀ ଟୁ ନର୍ଥ ଅଫ୍ ଆର୍ଯ୍ୟପଲ୍ଲୀ। ଏଇ ଯେଉଁ 3ଟା ଲୋକେସନରେ, ସେଇ ଲୋକେସନରୁ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଫିସିଂ ବ୍ୟାନ୍ ରହୁଛି। ତା ଦେହରେ କେଉଁ ବି ଯନ୍ତ୍ରଚାଳିତ ଡଙ୍ଗା ହେଲା ବା ବୋଟ୍ ହେଲା ବା ଭେସେଲ ହେଲେ ବା ଟ୍ରଲର ହେଲେ ଏମାନେ କେହି ବି ଫିସିଂ କରିପାରିବେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ରହୁଛି। ଖାଲି ବୋଟ୍ ମାଲିକ ଜାଲରେ ଲାଗିକି କିମ୍ବା ଟ୍ରଲରରେ ଲାଗିକି କି ଡଙ୍ଗାରେ ଲାଗିକି କଇଁଛ ମରନ୍ତି, ତାର ବି ବହୁତ କାରଣ ଅଛି। ଯେହେତୁ ସେ କଇଁଛ ଗୁଡ଼ା ଦୂର ବାଟରୁ ଆସୁଛନ୍ତି, ତାଙ୍କର ବି ବୟସର ସୀମା ବଢ଼ିଯାଇଥାଏ, ସିଏ ବି ଆସିବା ପିରିୟଡ଼ରେ ସିଏ ବି କିଛି ଗୋଟେ କ୍ଷତି ହେଇପାରେ। ତାପରେ ଏଇ ପାରାଦ୍ୱୀପରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି, ତାର ବି ବର୍ଜ୍ୟବସ୍ତୁ ସବୁ ସମୁଦ୍ରକୁ ନିଷ୍କାସନ ହେଉଛି, ସେଥିପାଇଁ ବି କଇଁଚର ମରିବା ଥାଏ। ବଡ଼ ବଡ଼ ଜାହାଜ ମାନେ ଆସୁଛନ୍ତି, ତାଙ୍କ ଫ୍ୟାନ୍ରେ ବାଜିକି ବି କଇଁଚ କିଛି ମରିଯାଆନ୍ତି। ସେଠି ଖାଲି ମତ୍ସ୍ୟଜୀବୀମାନଙ୍କୁ ଦୋଷ ଦେଲେ କିଛି ହେବନି, ସେଥିପାଇଁ ଆପଣ ପ୍ରପର ଇନ୍ଭେଷ୍ଟିଗେସନ୍ କରନ୍ତୁ, କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।